ସବୁଥର ପରି ଏଥର ଫଗୁଣ ଛୁଇଁବାକୁ ତତେ ପକେଇଛି ରାଣ। ତୁ ମୋତେ ଭଲ ପାଉ ବୋଲି କହିଯା। ଏଥର ଫଗୁଣ ବଜେଇବି ବାଜା। ରୁଟେ ତୁ ମୋତେ ଭଲ ପାଇଯା। ହ୍ୟାଲୋ ହାଇ ନମସ୍କାର, ମୁଁ ଦେବା ପୁଣି ଆସିଯାଇଛି ଏକ ନୂଆ ବିଶେଷ ଖବର ନେଇକି ଆପଣଙ୍କ ସାମ୍ନାକୁ। ଡେରି ନକରି ଆଜିର ଖବର ବିଷୟରେ ଆଲୋଚନା କରି ଦେଖନ୍ତୁ। ଏପଟେ ଗୋଟେ ଜଣେ ହେଲିକପ୍ଟରରୁ ଆସି ଏକ ଲାଟିନ୍ ଟାଙ୍କି ଉପରେ ପଡ଼ିଯାଇଛି। ପଡ଼ିଯାଉଛି ସେ ଲାଟିନ୍ ଦୁଇ ଲାଗିଛି। ଦୁଇ ଯିବା ଭିତରେ ସେ ତା ପ୍ୟାଣ୍ଟ ସାର୍ଟ ଚୋରି ହେଇଯାଇଛି, ଯେଉଁ ଫଳରେ ସେ ଗାମୁଛା ପିନ୍ଧି ଛାତର ମଧ୍ୟରେ ଆସି ଛାତରେ ଆସି ଏପଟେ ସେପଟେ ବୁଲାବୁଲି କରୁছে। କିନ୍ତୁ ସେଇ ଖବରରୁ ଜଣାପଡ଼ିଛି ସେ ଜଣକ ବାୟୁସେନା ବାୟୁ ଗବେଷଣା କରିବାକୁ ସେମାନେ କୁଆଡ଼େ ଆସିଥିଲେ। ଆସିବା ଭିତରେ ସେମାନେ ତାର ଏଇଭଳିଆ ଅସୁବିଧା ହେଇଛି, ଯେଉଁ ଫଳରେ ସେ ଲାଟିନ୍ ଝାଡ଼ୁ ଧରିକି ତ ସେପଟେ ସେପଟେ ହେଇକି ବୁଲୁଛି, ଟିଙ୍ଗି ଟିଙ୍ଗି ହେଇକି। ଏପଟେ ଦେଖିବାକୁ ଗଲେ ଲୋକମାନେ ଜୋର ଜାରରେ ଭୟଭୀତ ହୋଇ ଆଉ ଘରୁ ମଧ୍ୟ କେହି ବାହାରୁନାହାନ୍ତି। ତାଙ୍କର ଏଇ ଖବରକୁ ନେଇ ବହୁତ ମାତ୍ରାରେ କ'ଣ ହେଇଥିଲା ସବୁ ମନେ ପଡ଼ୁନି। ହଁ, ଯେ ମନେ ପଡ଼ିବ ସେଟା କହିଦେବି ଆଉ। ପାଗଳଟା ମୋତେ ସେଇଭଳିଆ ଦେଖନ୍ତୁ ସେଇ ତୀର ଦୃଶ୍ୟ। ଏପଟେ ଦେଖିବାକୁ ଗଲେ ସେ ଜଣକୁ କିଛି ସମୟ ପରେ ଛାତ ଉପରେ ମଧ୍ୟ ଯାଇକି ସେ ନିଜେ ତାଙ୍କ ମୁହଁରୁ ସ୍ୱୀକାର କରି କହିଛନ୍ତି ତାଙ୍କ କୁଆଡ଼େ ଗାମୁଛା ତଳେ ଜନ୍ଦା ପଶି ଯାଇଥିଲା। ନିଜେ କଣ୍ଟ୍ରୋଲ ନ କରିପାରେ ଗାମୁଛା ପିନ୍ଧି ଖରାରେ ଯାଇ ସେ ଜନ୍ଦାକୁ ତାଙ୍କ ଦେହରୁ ହଟାଇବା ପାଇଁ ଫିନାଇଲ୍ ଦେଇ ଧରିକି ଲାଟିନ୍ ଝାଡ଼ୁରେ ନିଜ ଜନ୍ଦାଟାକୁ ଖେଞ୍ଚୁଥିଲା। ସେଇ ଫଳରେ ନେଇକି ସମସ୍ତ ଭାବରେ ବାୟୁସେନାଟି ଆସି ଯଦି ଜନ୍ଦା ତାଙ୍କ ପ୍ୟାଣ୍ଟ ସାର୍ଟ ଭିତରେ ପଶିଗଲା, ସେ ବିନା କଣ୍ଟ୍ରୋଲରେ ସମ୍ଭାଳି ନେବାରେ ଗାମୁଛା ପିନ୍ଧିକି ଛାତରେ ଆସି ଜନ୍ଦାକୁ ଶୁଖେଇବା ସହିତ ନିଜେ ବି ଶୁଖିଗଲା। ଏ ବିଷୟରେ ବିଶେଷ କିଛି ଆଲୋଚନା କରିବା ପାଇଁ ଆମ ସହିତ ଜଣେ ଜଡ଼ିତ ହୋଇକି ଅଛନ୍ତି। ତାଙ୍କ ନାଁ ହେଲା ନାରାୟଣ ଚୌଧୁରୀ। ଚାଲନ୍ତୁ ତାଙ୍କରି ମୁହଁରୁ ଆମେ ଏ ବିଷୟରେ କିଛି ଜାଣିବା। ହଁ ବୀରେନ ଭାଇ। ହଁ ଦେବ ଭାଇ, ଜୁହାର ଜୁହାର। ହଁ ନମସ୍କାର ଜୁହାର କହୁ। ହଁ ଦେବ ଭାଇ, କ'ଣ କହୁଥିଲେ କହୁନାହାନ୍ତି। ହଁ ବୀରେନ ଭାଇ, ଯେଉଁ ବାୟୁସେନା ବୋଲି ଛାତକୁ ଜଣେ ଗଳି ପଡ଼ିଛି, ସେ ସତରେ ବାୟୁସେନା ନା ଆଉ ତାଙ୍କର ଅଲଗା କିଛି ରହସ୍ୟ ଅଛି? ଦେଖନ୍ତୁ, ସେ ବିଷୟରେ ତ ମୁଁ ବିଶେଷ କିଛି ଜାଣିନି। ମୁଁ ଯେତିକି ଜାଣିଛି ଆପଣଙ୍କୁ ସେତିକି କହୁଛି ହେଲା। ହଁ। ଆକ୍ଚୁଆଲି ମୁଁ ଯେତେବେଳେ ଆଜି ଛାତ ଉପରକୁ ଉଠିକି ଦେଖିଲି, ସେତେବେଳକୁ ସେ ଲୋକଟି ଲାଟିନ୍ ଭିତରୁ ବାହାରୁଥିଲା। ସେ ବାୟୁସେନା ନା କ'ଣ ମୁଁ ଜାଣିନି କିଛି। କ'ଣ ବାଳିଟା ବୁଝିଲ କହିଲ? ମୁଁ କରିଦେଉଛ କିଛି ତ ବାଳ ବୁଝୁନ। ଗାମୁଛାଟା ନିଜେ ଗାମୁଛାଟା ପିନ୍ଧିକି ନ୍ୟୁଜ୍ ଗୁଡ଼ାକ ଚଲେଇଛ, ଦେଖିଲ କ'ଣ ପିନ୍ଧିଛ? ମୋ ପାଟି ତ ଖରାପ ଆଉ। ଓହୋ, ମୁଁ ତମକୁ ଯାହା ପଚାରେ ତମେ ସେୟା କହୁନ। କ'ଣଟା କହିବି? କ'ଣ ବାଳ ଟାଣିଲା ଭଳିଆ କଥା ଦେଉଛ? କ'ଣ ବାଳ ଦେଖିବ ତମ? ତମ ବାଳ ଉପାଡ଼ିକି ସୁନୁ ପାମ୍ପୁଡ଼ି ବାଲା ଦେଇକି ସୁନୁ ପାମ୍ପୁଡ଼ି ଖାଇଦେବି ଜାଣିଛ? ଯେତିକିର ଲୋକ ଯେତିକି ପଚାରୁଛି ସେତିକି କୁହ ହେଲା। ଅଧିକ କିଛି ଛୁଟଛାଟ ହବ ମୁଷ ଲାଗିଲା ନେଇକି। ଆକ୍ଚୁଆଲି ଘଟଣା କ'ଣ କି, ତାଙ୍କ ଲୁଙ୍ଗି ତଳେ ଗୋଟେ ମାଇ ଜନ୍ଦା ପଶିଯାଇଛି ତ ସେ ଶଳାଟା ସେମିତି ବାଇଆ ଭଳିଆ ଛାଟି ପିଟି ଖରାରେ ବୁଲୁଛି। ତାଙ୍କର ଆଗପଟେ ଜନ୍ଦା, ପଛପଟେ ବାଇ ଢୋର ଲାଗିଯାଇଥିଲା ବୋଧେ ଆଉ। ସେଥିଲାଗି ଛୋଟ ବଡ଼ ହେଉଥିଲା। କ୍ଲିୟର ବୁଝିପାରିଲ? ଆଚ୍ଛା, ମୁଁ ଆଗେ ପଚାରୁଛି, ତମେ ଗାମୁଛା ପିନ୍ଧିକି କ'ଣ ପାଇଁ ସେଠି ଠିଆ ହେଇଛ? ତମର କ'ଣ ଗଲୁ ହଉଛି? ମୁଁ ତମକୁ ଯେତିକି ପଚାରିଲି ସେତିକି କହୁନ। ମୁଁ ଗାମୁଛା ପିନ୍ଧେକି ପ୍ୟାଣ୍ଟ ପିନ୍ଧେକି ଧୋତି ପିନ୍ଧେ, ଯେତିକି ପଚାରିଲି ସେତିକି କହୁନ। ଅନେଇଲା ଯଦି ପେଟ୍ରୋଲ ଟିକେ ନେଇକି ପଛପଟେ ଢାଳିଦେବି ତାହେଲେ ଠିକ୍ ନାମଟା ଦେମ। ଅଧିକ ବାଳ ଛୁଡ଼ି ହୁଅନି। ଆଉ କାହାକୁ କହୁଛୁ କି? ଦେଖୁଛୁ ମତେ ଦେଖିବ ହିଁ ଦେଖାଉନ, ଆମେ ତ ଦେଖିବା ଲାଗି ଅଛୁ ଏଠି। ଜାଣିବ ନା Uy, la lembo. La lembo.
ହେଲୋ ଖବର ନା ଦେବ ଭାଇ ରାଗୁଛ କଣ କିଅ ରାଗ ନିବ ନା ଆଜି ସେମିତି ହେଲେ ମୁହଁକୁ ପଥର ମାରିଦେବି ନହେଲେ